ଦେଖନ୍ତୁ ଯେଉଁ ଥମ୍ବନେଲ୍ ଦେଇଛି ଆପଣ ମାନେ ବିଚଳିତ ହେଇଯାଉଥିବେ ଆକ୍ଚୁଆଲି, ସେସବୁ କିଛି ନୁହେଁ। ଆଉ ଥମ୍ବନେଲ୍ ଦେବାର କାରଣଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନମସ୍କାର ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। କିନ୍ତୁ ଦେଖନ୍ତୁ ଖରାରେ ଯାଇକି ମୋର ସବୁ ଗୋଟେ ଗୋଟେ ଉଠିଯାଇଛି ସବୁ କ'ଣ ଦେଖନ୍ତୁ, ଏଇଠି 1, 2, 3 ଗୋଟେ ଅତେପ ଟାଇପ୍ର ହୋଇଯାଇଛି, ଯେ ମୋର ଅତେପ ଲେଖୁ ନା ସେଇ ଟାଇପ୍ର ହୋଇଯାଇଛି ଖରାରେ ଯାଇକିନା। ଆଉ ବହୁତ ଆକ୍ଚୁଆଲି ଗରମ ଲାଗୁଛି। ଦେଖନ୍ତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆସି ଗୋଟେ ବାଜିଲାଣି କିନ୍ତୁ ଆମର କିଛି ବି ହେଇନି, କିଛି ବି ରୋଷେଇ ହେଇନି ଆମର, କାରଣ ଇଚ୍ଛା ହେଉନି। ଯେମିତି ପୂଜା ପୂଜା ସାରିକି ଆସୁଛି, ବାସ୍ ଟିକିଏ କ'ଣ ଖାଇଦେଲା କରୁ, ଆଉ ଦେହରେ ଜୀବନ ରହୁନି କେମିତି ଟିକିଏ ଗଡ଼ିବା ବାସ୍ ସେଇ ମାନେ। ଆଉ କିଛି ବି ହେଇନି, ଖାଲି ଚୁଲିରେ ଭାତ ବସିଛି। ଯଦି ବାପା ଶ୍ୱଶୁର ଆମର ପଖାଳ ଖାଆନ୍ତେ ତାହେଲେ ମୁଁ ପଖାଳ କରିଦିଅନ୍ତି, କ'ଣ ଭଜା ଫଜା ଯାହା ଯେମିତି ହେଇଯାଆନ୍ତା। ପବନ ଗୁଡ଼ା ବି ଗରମ ପବନ ଦେଉଛି, କିନ୍ତୁ ଯେହେତୁ ସିଏ ମାନେ ପଖାଳ ଖାଇବାକୁ ଭଲ ପାଆନ୍ତିନି, ପଖାଳ ଖାଆନ୍ତିନି ଟୋଟାଲି। ମୁଁ ତ ବାହାହେଇକି ଆସିଲିଣି 16 ବର୍ଷ ହେଲାଣି, କିନ୍ତୁ କେବେ ତାଙ୍କର ପଖାଳ ଖିଆ ଦେଖିନି। ସେ ତାଙ୍କର ପଖାଳ ହଜମ ହୁଏନି, ସେ ଖାଆନ୍ତିନି, ସେଥିପାଇଁ କେଡ଼େ କେଡ଼େ ସବୁ ଫୁଲିଛି ଦେଖନ୍ତୁ। ତାକୁ ଟିକେ ଆଇସ୍ ଘଷିବାକୁ ପଡ଼ିବ। ଆଉ ତ ସିଏ ତାଙ୍କ ପାଇଁ ଗରମ ଭାତ ରାନ୍ଧିବାକୁ ପଡ଼ୁଛି। ସାଇ କେଉଁଠି ବସିଛି ଦେଖନ୍ତୁ, ଦେଖନ୍ତୁ ଅହନି ସେ ସେଠି ସେ ବହୁଛି। ତୁ କାଇଁ ବହୁ ସେଠି, ଥଣ୍ଡା ଧରିବ ନା ନାହିଁ? ଫ୍ରିଜ୍ର ଅବସ୍ଥା ଟିକେ ଦେଖିଦିଅନ୍ତୁ, ଦେଖନ୍ତୁ ବରଫ ପାହାଡ଼। ତ ସାଇ ବି ମାନୁନି, ସବୁବେଳେ ସେ ପାଣିରେ ଲାଗୁଛି। ଆଉ ଆକ୍ଚୁଆଲି ସେଇଦିନ ଯେଉଁଦିନ ମୁଁ ଖରାରେ ଆସିଲି ମନ୍ଦିରରୁ, ସେଦିନ ସାଙ୍ଗେ ସାଙ୍ଗେ କରିଦେଇଥିଲେ ଏଠି କମିଯାଇଥାନ୍ତା। ଯେହେତୁ ଖରାରେ ଯାଇକି ଗରମରୁ ବାହାରିଗଲା ତ ଥଣ୍ଡା ଟ୍ରିଟମେଣ୍ଟ ହେଇଥିଲେ କମିଯାଇଥାନ୍ତା, ମୁଁ ଆସି କଲିନି। ଦେଖନ୍ତୁ ପୁରା କ୍ଲିଅର ଦେଖାଯାଉଛି, ପୁରା ଅତେପ। ସୀମା କହିବା ବହୁତ ଅତେପ ହେଇଯାଇଛି ଗାଲେରେ। ଚାଲନ୍ତୁ କ'ଣ କେମିତି ହେଉଛି ଦେଖିବା। ଆଉ ମୁଁ ତ କେଉଁଦିନ ଆପଣମାନଙ୍କୁ କୁହେନି, ଆଜି କହୁଛି କି ଯଦି ମୋ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦେବନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିପାରିବ। ଆଉ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ, କମେଣ୍ଟ ସେୟାର କରନ୍ତୁ। ଆଉ ଏବେ ଚାଲନ୍ତୁ କ'ଣ କେମିତି ଦେଖନ୍ତୁ, ପୁରା ଗୋଟେ ଟାଇମ୍ ବାଜିଲାଣି। ଇଏ ବୁଟ ହରଡ଼ ଡାଲି ଆଣିଛନ୍ତି, ଏଠି ଡାଲି କରିଦେବି, ଡାଲି ବି ନଥିଲା ତ ମୁଁ କହିଲି ଡାଲି ଆଣନ୍ତୁ ହେବ, ତ ସେଥିପାଇଁ ବି ଡେରି ହେଲାନି, ଡାଲି ଫାଲି କିଛି ନଥିଲା। ଆଉ ଭାବୁଛି ଡାଲି ଟିକିଏ କରିଦେବି, କ'ଣ ଟିକିଏ ସାଧା ଭଜାଭଜି ହେବ, କିନ୍ତୁ ଗରମକୁ ମସଲା ମସଲା ଖାଇବାକୁ ବିଲକୁଲ ବି ଭଲ ଲାଗୁନି, ଭାରି ଜୋର ଗରମ ହେଉଛି। ଦେଖନ୍ତୁ ମୁଁ ଭାତ ବସିଥିଲି, ଭାତ ପୁରା ହେଇଗଲାଣି, ଯାଉଛି ଭାତଟାକୁ ଗାଳିଦେବି ତାପରେ ଯିବା, ତାପରେ ଯିବା ତ ହେଇଯିବ ତ। ଦୁଇଟା ବେଳକୁ ଆମର ହେବା ଦରକାର, ଦୁଇଟା ବେଳକୁ ହେବା ଜରୁରୀ, କାରଣ ଦୁଇଟା ବେଳେ ସମସ୍ତେ ଆସିବେ ଖାଇବେ, ଦୁଇଟା ସାଢ଼େ ଦୁଇଟା ବେଳକୁ, ସେଥିପାଇଁ ଏତେ ବ୍ୟସ୍ତ ନାହିଁ, ରୋଷେଇ କରିବାକୁ ହେବ ତ। ଆରେ ପୁଅ ତୁ ଉଠୁ, କାହିଁକି ଏତେ ଓଦା ଖାଉଛୁ, ଉଠ ତୁ ଉଠ ଉଠ ଉଠ, ସେତିକି ଓଦା ହେଲା ପୁଣି ହେଲା, ସେଇଠି ବଇଛି ଗୋଟେ ଛୁଆ ମାନେ ହାତ ଗୋଡ଼ ଗୋଟେ ଗୋଟେ ସେଟା ପଡ଼ିଗଲାଣି, ଏତେ ବାଜ୍ୟ ପିଲାଟା ଏଇଟା। ଚୁପ୍ ପାଟି ଚୁପ୍ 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 ଚୁପ୍। ଆଇଲା ଆଇଲା ରେ ଯା ମାରିବାକୁ ଆଇଲା, ମୁଁ ବି ଥିଲେ ନଥିଲି।
ମୋବାଇଲ ଧରି ଦେଉଛି ଆଉ ହେଠି ପଡ଼ିଛି ଦେଖନ୍ତୁ ଚାରିଟା ବେଳେ ଜୋର ବର୍ଷା ପବନ ଆସିଲା, କିନ୍ତୁ ବର୍ଷାର ନାଁ ସଂଖ୍ୟା ନାହିଁ। ଆମେ କିନ୍ତୁ ଉଚ୍ଛନିଆ ହେଇକି ଦେଖନ୍ତୁ ଜରି ସବୁ ଘୋଡ଼େଇଲୁ ଜାଳ ମାନଙ୍କରେ, କାରଣ ସେ ଜାଳ ଗୁଡ଼ା ଅଛି ନା, ଆମର ଧାନ ବସିବ ବସିନି ଏପର୍ଯ୍ୟନ୍ତ, ତ ସେଥିପାଇଁ ବାର ନାହିଁ ବୋଲି ଆଉ ବସିପାରୁନି। ଆଉ ବର୍ଷା ପବନ ଦୋଷରୁ ଆମେ ଘୋଡ଼ା ଘୋଡ଼ି କରୁଛୁ, ସେ ପୁରା ମୋ ଉପରେ ଚିଡ଼ି ଗଲେ। ମୁଁ କହିଲି ଘୋଡ଼ା ନା ବର୍ଷା ହେବନି ନା, ଘୋଡ଼ା ମାନେ ପୁରା ବିରକ୍ତି ହେଲେ ମୋ ଉପରେ। ମୁଁ ଛାନିଆରେ ଯାଇକି ଜରି ଧରିଲି ଖାଲି, ମୁଁ ତ ପକେଇଦେଲି। ଆଉ ସୀମା ଦେଖନ୍ତୁ କେମିତି ମୋବାଇଲଟାକୁ ହଲର ହଲର କରୁଛି, ଗଛ ପତ୍ର ଚାରିଆଡ଼େ ସେ ବୁଲଉଛି, ଆଉ ସେଇଠି ବସିଥିଲା। ଦେଖନ୍ତୁ ଯେଉଁ ଥମ୍ବନେଲ୍ ଦେଇଛି ଆପଣ ମାନେ ବିଚଳିତ ହେଇଯାଉଥିବେ ଆକ୍ଚୁଆଲି, ସେସବୁ କିଛି ନୁହେଁ। ଆଉ ଥମ୍ବନେଲ୍ ଦେବାର କାରଣଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଟୋଟାଲ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ କହିଦେଉଛି ଭିଡ଼ିଓ ବି ଏମାନେ ବହୁତ ଭଲାନ୍ତି, ଭଲ ବନାନ୍ତି। ଯାହାର ଥମ୍ବନେଲ୍ ମୁଁ ଦେଇଛି, ରୂପା ପିଣ୍ଟ ହଉ ସିଏ ହୁଅନ୍ତୁ ଲେଜୁ ବିଜୁ, ସମସ୍ତଙ୍କ ଭିଡ଼ିଓ ମୁଁ ଦେଖେ, ମାନେ ସବୁବେଳେ ନ ଦେଖିପାରିଲେ ଦେଖେ, କାରଣ ଯେହେତୁ ମୁଁ ବି ଭିଡ଼ିଓ ବନାଉଛି ତ ମୋତେ ବି ଡାଟା ବଞ୍ଚେନି, ଦେଖେ ସମସ୍ତଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ତ ଭାବିଲି ମୋ ମନରେ ଗୋଟେ ପ୍ରଶ୍ନ ଉଠିଲା, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ନିଏ କରିଛି ସେୟାର, ଆପଣ ଦେଖନ୍ତୁ ତା'ପରେ ଜାଣିପାରିବେ ଆକ୍ଚୁଆଲି କଥାଟା କ'ଣ ଏଇ ଯେ କ'ଣ ୟୁଟ୍ୟୁବ ବୋହୂମାନଙ୍କ କବ୍ଜାରେ, ଆକ୍ଚୁଆଲି ୟୁଟ୍ୟୁବ ବୋହୂମାନଙ୍କ କବ୍ଜାରେ ଅଛି। ମୁଁ ବି ଗୋଟେ ବୋହୂ, କେହି ମାନେ ମୁଁ ବି ସେଥିରୁ ଯାଇନି, ମୁଁ ବି ମୁଁ ସେଇଥିରେ ଅଛି ସେ କ୍ୟାଟାଗୋରୀରେ। ତ ବୋହୂମାନଙ୍କ କବ୍ଜାରେ ଏଥିପାଇଁ କହିଲି, ଆକ୍ଚୁଆଲି କାଲି ମୁଁ ମୋ ଚ୍ୟାନେଲର ଆନାଲିସିସ୍ କରୁଥିଲି, ଆଉ ଚ୍ୟାନେଲର ଆନାଲିସିସ୍ କରିଲା ମାନେ ବେଳେ ମୁଁ ଏଇ ମାନେ ଏଇଟା ଅବଗତ ହେଲି ଯେ ମୋତେ ଯେତିକି ବି ଲୋକ ଦେଖୁଛନ୍ତି ମୋର ଯେତିକି ବି ଭ୍ୟୁ ଯାଉଛି ସେଥିରୁ 70% ହେଉଛନ୍ତି ଫିମେଲ୍, ଆଉ 30% ହେଉଛନ୍ତି ମେଲ୍। ସେ ଯେଉଁ 70% ଫିମେଲ୍ ଅଛନ୍ତି ତାଙ୍କମାନଙ୍କ ମଧ୍ୟରୁ ମୋର ଭାବୁଛି ମାନେ ବୋଧେ ହେଉଛନ୍ତି 60% ହେଉଛନ୍ତି 70, ସେଇ 70% ହେଉଛନ୍ତି ମାନେ ଅନମ୍ୟାରିଡ଼୍ ପର୍ସନ୍, ଆଉ ଯେଉଁ 30% ରହିଲେ ସେମାନେ ହେଉଛନ୍ତି ମ୍ୟାରିଡ଼୍ ପର୍ସନ୍। ତ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆକ୍ଚୁଆଲି ବୋହୂମାନଙ୍କ କବ୍ଜାରେ ହିଁ ୟୁଟ୍ୟୁବ, କାରଣ ଦେଖନ୍ତୁ ଯେତିକ ଓଡ଼ିଶାରେ ଆମର ଓଡ଼ିଆ ମାନେ ୟୁଜର୍ ଅଛନ୍ତି, ୟୁଟ୍ୟୁବ୍ ୟୁଜର୍ ଅଛନ୍ତି, ଆକ୍ଚୁଆଲି ସେମାନେ ସମସ୍ତେ ବୋହୂ, ସେମାନେ ସମସ୍ତେ ବନାଉଛନ୍ତି ଭିଡ଼ିଓ, କିଏ ବହୁତ ଉପରକୁ ଗଲେଣି, କିଏ ଛୋଟ ଛୋଟ ଅଛନ୍ତି, ସମସ୍ତେ ଏମିତି ବନାଉଛନ୍ତି, କିନ୍ତୁ ସମସ୍ତେ ବନାଉଛନ୍ତି, କିନ୍ତୁ ଆପଣ ମୁଁ ଦେଖିନି କେଉଁଠି ଝିଅ ଗୋଟେ ବନାଉଛନ୍ତି ଭିଡ଼ିଓ। ହଁ ଝିଅ ଅଛନ୍ତି, ଦୁଇ ଜଣ ଝିଅଙ୍କୁ ମୁଁ ଦେଖିଛି ବନାଉଛନ୍ତି, କିନ୍ତୁ ବୋହୂମାନଙ୍କ ମାନେ ତୁଳନାରେ ବହୁତ କମ୍। ତ କ'ଣ ପାଇଁ ଝିଅମାନଙ୍କୁ ମାନେ ଏତେ ଫାସିଲିଟି ଦିଆହେଉନି, ଆକ୍ଚୁଆଲି ଝିଅମାନଙ୍କୁ ଫାସିଲିଟି ଦିଆଯାଉନି, ବୋହୂମାନଙ୍କୁ ଯେତିକି ଫାସିଲିଟି ଦିଆଯାଉଛି ଝିଅମାନଙ୍କୁ ଦିଆଯାଉନି। ମାନେ ସବୁ ପ୍ୟାରେଣ୍ଟସ୍ଙ୍କ ମନରେ ଗୋଟେ ରହୁଛି ଆଉ ଝିଅଟା ଭିଡ଼ିଓ ଫିଡ଼ିଓ ବନେଇଲେ ମାନେ କାଳେ କି କ'ଣ କହିବ, ବାହାଘର ପ୍ରସ୍ତାବ ଆସିବ ନା ଆସିବ, ଏଇଟା ଗୋଟେ ସୋସିଆଲ ମିଡ଼ିଆ ପ୍ରତି ଗୋଟେ ଲୋକଙ୍କର ଆଗରୁ ଧାରଣା ଭୁଲ ରହିଛି, ଏବେ ବି ରହିଛି ଭୁଲ, ମାନେ ଗୋଟେ ଭୁଲ ଧାରଣା ରହିଛି ସୋସିଆଲ ମିଡ଼ିଆ ନାଚିବ, ଗୀତ ବୋଲିବ କି ଭିଡ଼ିଓ କରିବ, ଆଉ ସୋସିଆଲ ମିଡ଼ିଆରେ ଏଇଟା କରିବ,
ତ ବୋହୂମାନେ କରୁଛନ୍ତି କରୁଛନ୍ତି, ସେ ଟିକିଏ ମାନେ ଇଚ୍ଛା ନଥିଲେ ବି ପ୍ରଶୟ ଦେଉଛନ୍ତି, କିନ୍ତୁ ଦେଉଛନ୍ତି, କିନ୍ତୁ ଝିଅମାନଙ୍କୁ ମୁଁ କାହିଁ ଦେଖୁନି। ଆଉ ମୋ ମତରେ ଝିଅମାନେ ବି କରିବା ଉଚିତ, କାରଣ ଏଇଟା କିଛି ଖରାପ କାମ ନୁହେଁ। ଆମର ଭିଡ଼ିଓ ବନେଇବ, ଯଦି ତମେ ମାନେ ସେଥିରେ ସକ୍ସେସ ହେଲ, ଇନକମ୍ ବି କରିବ, ତେଣୁକରି ମୋ ମତରେ ଏଇଟା ବିଲକୁଲ ଖରାପ କଥା ନୁହଁ। ମୁଁ ତ କହିବି ମାନେ ଝିଅମାନେ ବହୁତ ମାନେ ମୁଁ ତ କହିବି ଝିଅମାନେ ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ଼ ଆଉ ବହୁତ କିଛି ମାନେ ସେ କରିପାରିବେ, କିନ୍ତୁ ସବୁଥିରେ ମାନେ ସବୁ କ୍ଷେତ୍ରରେ ବିୟୁଟି ହଉ ଆମର ଯେଉଁ କୁକିଂ ହଉ ସବୁଥିରେ ସେ ମୋ ମତରେ କେଉଁଥିରେ ବୋହୂମାନଙ୍କଠୁ କିଛି କିଛି କମ୍ ନୁହନ୍ତି, ବହୁତ କିଛି ଜାଣିଛନ୍ତି। ତେଣୁ କରି ଝିଅମାନଙ୍କର ମୋତେ ଲାଗୁଛି ଝିଅମାନଙ୍କର ମାନେ କେତେଟା ମନର ମାନେ ତାଙ୍କର ଆଶାଟାକୁ ସେ ମନ ଭିତରେ ମାରିଦେଉଛନ୍ତି, କାରଣ ବହୁତ ଝିଅ ଥିବେ ଯିଏକି ଚାହୁଁଥିବେ ଯେ ଆମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁନି, କିନ୍ତୁ ତାଙ୍କୁ ବି କେଉଁଠି ନା କେଉଁଠି ଭୟ ଲାଗୁଛି ଯେ ଆମେ କହିଲେ ଆମକୁ କାଳେ କିଏ କ'ଣ କହିବ। ଅବଶ୍ୟ ମାନେ ପ୍ୟାରେଣ୍ଟସ୍ ମାନଙ୍କର ସେଥିପ୍ରତି ମାନେ ନଥିବ, ଅନୁମତି ନଥିବ ନାଇଁ ଚ୍ୟାନେଲ୍ କର ବୋଲିଆ, କିନ୍ତୁ ତାଙ୍କ ମନରେ ବି ଭୟ ସୃଷ୍ଟି ହେଉ, ଆମକୁ କାଳେ କିଏ କ'ଣ କହିବ। କିନ୍ତୁ ମୋ ମତରେ ଏଇଟା ବିଲକୁଲ ମାନେ ଭାବିବା ଭୁଲ, କିଛି ଏଇଟା ଖରାପ ନୁହଁ, ସମସ୍ତେ କରିବା ଉଚିତ। ଆଉ ବହୁତ ହି ଝିଅମାନେ ଦେଖୁଛନ୍ତି ମୁଁ ଜାଣିଛି, ସବୁ ଝିଅମାନେ ମୁଁ ତ କହିବି ମୋ ମାନେ ମୁଁ ମୋ ଓପିନିଅନ୍ଟା ଦେବି, ସମସ୍ତେ କରିବା ଉଚିତ, କିଛି ଏଇଟା ଖରାପ କାମ ନୁହେଁ। ଆଉ ତ ଏଇଟା ଭାବିଲି ମନରେ ଗୋଟେ ଆସିଲା, ମାନେ ମୋତେ ଲାଗିଲା। ଆଉ ମୁଁ ଭାବୁଛି ବୋଧେ ଏଇ କଥା କେହି କହିନଥିବେ କେଉଁ ମାନେ ଓଡ଼ିଆ ୟୁଟ୍ୟୁବର, ମୋତେ ଟିକିଏ କାହିଁକି ଲାଗିଲା ଯେ ନାଇଁ କେଉଁଠି ନା କେଉଁଠି ଝିଅମାନଙ୍କ ମନରେ ବି ଆଗ୍ରହ ଜାତ ହେଉଛି ଯେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ କିଛିଟା ରେଷ୍ଟ୍ରିକ୍ସନ୍ ପାଇଁ ସେମାନେ ବି ପଛଘୁଞ୍ଚା ଦେଉଛନ୍ତି। ତ ସେଥିପାଇଁ ମୁଁ କହିଲି ଯେ ନାଇଁ ମାନେ ଓଡ଼ିଆ ମାନେ ସବୁ ବୋହୂମାନଙ୍କ କବ୍ଜାରେ ହେଉଛି ୟୁଟ୍ୟୁବ୍, ଆମ ମାନେ ଏଇଟା ଆମ ଓଡ଼ିଶାରେ କେବଳ ଲାଗୁ ହେଉଛି, ବାହାରେ ତ ସମସ୍ତେ ବି କରୁଛନ୍ତି, କିନ୍ତୁ ମୁଁ ଓଡ଼ିଶା କଥା କହିଲି। ଆଉ ଆଉ ଦେଖନ୍ତୁ, ହଁ ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ରେ ନା ଗୋଟେ ଷ୍ଟ୍ରାଇକ୍ ଆସିଯାଇଛି, ଆଉ ମୁଁ କ'ଣ ତା'ପରେ ଆଉ ଭିଡ଼ିଓ ବନେଇପାରିବି? ଏ ମୋତେ ଲାଗୁନି ମୁଁ ବନେଇପାରିବି ବୋଲି, ନାଇଁ ନାଇଁ ଏମିତି କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଭିଡ଼ିଓ ବନେଇପାରିବି। ଆଉ ଷ୍ଟ୍ରାଇକ୍ ବିଷୟରେ ବି ଆପଣମାନଙ୍କୁ କହିବି, ଦେଖନ୍ତୁ ଯେଉଁ ଷ୍ଟ୍ରାଇକ୍ଟା ମୋତେ ଆକ୍ଚୁଆଲି ମିଳିଛି, ସେଇଟା ମୋତେ ଭିଡ଼ିଓ ପକେଇବାର ଅଳ୍ପ କିଛି ଦିନ ଭିତରେ ମିଳିଥିଲା, ମାତ୍ର 7-8 ଭିଡ଼ିଓ ପକେଇଲା ପରେ ମିଳିଥିଲା, ଯେଉଁଟାକି ମୁଁ ସେ ମାନେ ପଲିସି ବିଷୟରେ କିଛି ବି ଜାଣିନଥିଲି, ମୁଁ ଟୋଟାଲି କିଛି ଜାଣିନି, ମୋତେ କିନ୍ତୁ ମିଳିଥିଲା ଷ୍ଟ୍ରାଇକ୍ଟା। ଆକ୍ଚୁଆଲି ଷ୍ଟ୍ରାଇକ୍ଟା ଦେଖନ୍ତୁ ମୁଁ ଦେଇଦେଇଛି ସାଇଟ୍ରେ, ଆକ୍ଚୁଆଲି ଷ୍ଟ୍ରାଇକ୍ ମାନେ ଭଲକି ପଢ଼ନ୍ତୁ ଯେ ମାନେ ୱାର୍ନିଂ ଷ୍ଟ୍ରାଇକ୍, ଯେଉଁଟାକି ୟୁଟ୍ୟୁବ୍ ମାନେ ସବୁ ୟୁଜର୍କୁ 3 ଷ୍ଟ୍ରାଇକ୍ ଦିଏ, ଫାର୍ଷ୍ଟ ୱାର୍ନିଂ, ସେକେଣ୍ଡ ଆଉ ଯେଉଁଟା ଷ୍ଟ୍ରାଇକ୍ ମାନେ କହିବାକୁ ଗଲେ 4 ଷ୍ଟ୍ରାଇକ୍ ସେ ଦିଏ, ନୂଆ ମାନେ ୟୁଜର୍ମାନଙ୍କୁ ୱାର୍ନିଂ ଷ୍ଟ୍ରାଇକ୍ ଦିଏ, ତା'ପରେ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ପରେ ପୁରା ଚ୍ୟାନେଲ୍ ପୁରା ବନ୍ଦ। ତେଣୁକରି ମୁଁ ବି ଜାଣିନଥିଲି କିଛି ଏଇ ମାନେ ଷ୍ଟ୍ରାଇକ୍ ବିଷୟରେ, କି କ'ଣ ପାଇଁ ମୁଁ ମାନେ ଚ୍ୟାନେଲ୍ରେ ଷ୍ଟ୍ରାଇକ୍ ଆସିଲା ମୁଁ ଜାଣିନଥିଲି, କିନ୍ତୁ ପରେ ମାନେ ପରେ କ'ଣ ମାନେ ସେଇ ଭିଡ଼ିଓ ଅପଲୋଡ଼ କରୁ କରୁ, ମୁଁ ତ ଅନ୍ଲିଷ୍ଟେଡ଼୍ରେ ଭିଡ଼ିଓ ଅପଲୋଡ଼ କରେ, ଅନ୍ଲିଷ୍ଟେଡ଼୍ରେ ଭିଡ଼ିଓ ଅପଲୋଡ଼ କରୁ କରୁ ସେ ପୁରା ସିଆଡ଼ୁ ମାନେ ଭିଡ଼ିଓକୁ ରିମୁଭ୍ କରିଦେଲା, ଆଉ ମୋତେ ଗୋଟେ ୱାର୍ନିଂ ଷ୍ଟ୍ରାଇକ୍ ଦେଇଦେଲା। ତା ପର ମୁହୂର୍ତ୍ତରେ ମୁହୂର୍ତ୍ତରେ ତା ମେଲ୍ଟା ପଢ଼ିଲି, ୟୁଟ୍ୟୁବ୍ରୁ ଆସିଥିବା ମେଲ୍ଟା ପଢ଼ିଲି, ଯେ ସେଥିରେ ଲେଖା ଥିଲା ଯେ ମାନେ ମାନେ ଯେଉଁ ଗୋଟେ କଣ୍ଟେଣ୍ଟଟା ମାନେ ୟୁଟ୍ୟୁବ୍ ମାନେ ଇଏ ନୁହଁ, ଆକ୍ଚୁଆଲି ଦେଖନ୍ତୁ ଗୋଟେ ଭୁଲ କଣ୍ଟେଣ୍ଟ ପକେଇଥିଲି ୟୁଟ୍ୟୁବ୍ରେ, ମାନେ ଭୁଲ କଣ୍ଟେଣ୍ଟ ମାନେ କ'ଣ କି ମାନେ ସେମିତି କିଛି କଣ୍ଟେଣ୍ଟରେ ନଥିଲା, ମାନେ ସାଇ ଗୋଟେ ଭୁଲ କାମ କରିଥିଲା, ତ ମିଛରେ ତାକୁ ବାଡ଼ିଥି ଯେମିତି ଡରଉଥିଲେ, ତ ମୁଁ ତାକୁ ଭିଡ଼ିଓ କରିଦେଇଥିଲି, ତ ସେଇଟା ମାନେ ୟୁଟ୍ୟୁବ୍ରେ ମାନେ କମ୍ୟୁନିଟି ଗାଇଡ଼ଲାଇନ୍ର ଖିଲାପରେ ଗଲା, ଯେଉଁଥିପାଇଁ କି ମାନେ ସେଇଟାକୁ ୟୁଟ୍ୟୁବ୍ ମାନେ ରିମୁଭ୍ କରିଦେଲା, ଆଉ ମୋତେ ବି ଗୋଟେ ମାନେ ୱାର୍ନିଂ ଷ୍ଟ୍ରାଇକ୍ ଦେଇଦେଲା। ଆଉ ସେଇଟାକୁ ଆପଣମାନେ ସାଇଡ଼୍ରେ ଦେଖନ୍ତୁ, ଆକ୍ଚୁଆଲି ୱାର୍ନିଂ ଷ୍ଟ୍ରାଇକ୍ଟା ଥିଲେ ମାନେ ସେ ସେମିତି ରହିବ, କିଛି ପ୍ରୋବ୍ଲେମ୍ ନାହିଁ, ୱାର୍ନିଂ ଷ୍ଟ୍ରାଇକ୍ ରହିବ, ଚ୍ୟାନେଲ୍ ବି ମୋନିଟାଇଜେସନ୍ ହେବ, ସବୁକିଛି ହେବ। ସେ ୱାର୍ନିଂ ଷ୍ଟ୍ରାଇକ୍ଟା ଯେଉଁ ତା'ର ସେଇ ଯେଉଁଟା ସେଇଟା ସେମିତି ରହିବ, ସେ ଜମା ବି ଯିବନି, ଆଉ ତା'ପରେ ଯଦି ଗୋଟେ ଷ୍ଟ୍ରାଇକ୍ ଆସେ ସେ ହଟିଯିବ,
କିନ୍ତୁ ଆମେ ଥୋଡ଼ି ନା ଚାହିଁବା ଯେ ଆମକୁ ଗୋଟେ ଷ୍ଟ୍ରାଇକ୍ ମିଳୁ, କିଛି ନାହିଁ। ଆମେ ବି ଆମ ମାନେ ସବୁ କମ୍ୟୁନିଟି ଗାଇଡ଼ଲାଇନ୍କୁ ଫଲୋ କରିବା। ଆଉ ରହିଲା ସେ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା, ସେ କିଛି ଯିବନି, ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ମୁଁ ବି ଭିଡ଼ିଓ ଦେଇପାରିବି, ମୁଁ ସେଇ ମାନେ ମୁଁ ମାତ୍ର 6-7 ଭିଡ଼ିଓ ପକାଇଛି, ମୋତେ ଗୋଟେ ଏମିତିଆ ଆସିଲା। ମୁଁ ବି ବହୁତ ବ୍ୟସ୍ତ ହୋଇପାରିଥିଲି ସେଇ ଟାଇମ୍ରେ। ଆଉ କିନ୍ତୁ ଏବେ ମାନେ ଜାଣୁଛି, ମାନେ ମୁଁ ସେ ଜାଣିଲି ଯେ ଏଇ କଣ୍ଟେଣ୍ଟ ପକାଇଲି ବୋଲିକି ମୋର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଲା। ତାପରେ ମୁଁ ସଚେତନ ହୋଇଗଲି। ଆଉ ଏବେ କିନ୍ତୁ ଜାଣୁଛି ଯେ ସେ ମାନେ ଷ୍ଟ୍ରାଇକ୍ଟା ଟୋଟାଲି ବି ସେ ହଟିବନି, ସେମିତି ରହିବ। ତାପରେ ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲେ ସେ ହଟିବ, ତେଣୁ କରିକି ସେ ସେମିତି ନ ହଟୁ ପଛେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଉ ଷ୍ଟ୍ରାଇକ୍ ନ ଆସୁ। ଆଉ ତାପରେ ଆମେ ବି ତ ନିଜ କଣ୍ଟେଣ୍ଟ ବନାଉଛୁ ନା, ଷ୍ଟ୍ରାଇକ୍ ତ ଆସିବନି। କିନ୍ତୁ ଯେଉଁମାନେ ଅଛନ୍ତି ମୋ ମାନେ କିଛି ମୁଁ ଜାଣିଲି ଏ ବିଷୟରେ, ତ ମୁଁ ଟିକିଏ ରିଲାକ୍ସ ହେଲି। ଆଉ ଯେଉଁମାନେ ମୋ ଭଳିଆ କିଛି ଜାଣିନଥିଲେ, ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ ବି, ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆଉ ୟୁଟ୍ୟୁବ୍ର ଏସବୁ ଇଏକୁ ଅବଗତ କରିକିନା ଆପଣମାନେ ଯଦି କିଛି ଫାଇଦାମନ୍ଦ ହୋଇଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଏବେ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଆଇ ଲଭ୍ ୟୁ।